ମାଗିବା ହୀନ କାମ ବାବା। ହୀନ କାମ? ରାତି ପାଖରେ ଶହ ଶହ ଭିତରେ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି, ହୀନ କାମ? ବାବା ଜଗନ୍ନାଥ ମୋତେ 4 ବାହୁ ଦେଇଛନ୍ତି, ସିଂହ ଭଳିଆ ବଳ ଦେଇଛନ୍ତି। ମୁଁ ଖଟି ପାଣି ବାବା, ମୁଁ ତମ ସାଙ୍ଗରେ ସାହୁକାର ଘରକୁ ଯିବି, ପିଠିରେ ବସା ପଡ଼ି ଆମର ସବୁ କରଜ ମୁଁ ଶୁଝି ଦେବି। ଟଙ୍କା ଟିକେ ମଜୁରୀ ଦେବେନି ବାବା। କରିବାକୁ ଟଙ୍କା ଟିକେ ମଜୁରୀ ଦେବେନି, କାରଣ ଭିକ ମାଗିକି ପଇସା ରୋଜଗାର ହବ। ଦେବ କି ସକାଳୁ ସକାଳୁ ଭିକ ମାଗିକି ପଠେଇ ଦେ। ଅଟା ଛାଡ଼ିଗଲେଣି, ମୁଁ ଯାଉଛି ଆମ ଘରକୁ ଚାଉଳ ବସେଇବୁ। ଲୋକ ଅବଶ୍ୟ ଧରିଯିବି, ମୋତେ ହେଲେ ମୁଁ ଭିକ ମାଗି ପାରିବିନି। ତୋ ଭଳି ଅକର୍ମାକୁ ପୋଷି ପାରିବେନି। ଆଜି ତୁ ମୋ ଘରୁ ଯିବୁ। ମୋ କଥା ଶୁଣ ବାବା, ଭିକ ମାଗିବ ନିଜ ଉପରକୁ ଭରସା ତୁଟେଇ ଦେଇପାରିବିନି। ମୁଁ ଖଟି ପାରି ବାବା, ମୁଁ ମେହନତ କରିପାରିବି। ଆଜି ତତେ ମୁଁ ଘରୁ ବିଦା କରିବି। କୋଉଠି ପରିଶ୍ରମ କରି ମେହନତ କରି ପେଟ ପକେଇବୁ ମୁଁ ଦେଖିବି। ମୋ କଥା ଶୁଣ ବାବା। ঠিক আছে, ମୁଁ ଜାଣି ଯାଉଛି ତମେ ତାକୁ ରଖ, ସେ ବସିବ, ମୁଁ ଯାଉଛି। ମୋ ବଡ଼ ଭାଇ ପଡ଼ିଆକୁ ଧିକାର ଲାଗିବ। ଦୀପୁ ଆଉ ତୋ ପାଖରେ ମୁଁ ଛୋଟ ହେଇଯିବି, ମୋ ଘର ପାଇଁ ମୁଁ ଅଲଗା ହେଇଯିବି। ତାହେଲେ କଣ କରିବୁ ତୁ? ମୁଁ ଭିକ ମାଗିବି। ଆଉ କାହିଁକି ହେଇପାରିବନି? ଦେଖୁଛୁ ନା, ଭିକ ମାଗିବାକୁ ନ ଗଲେ ବାବା କେମିତି ଗୋରୁ ଗାଈ ଭଳିଆ ମୋତେ ମାରୁଛନ୍ତି। ମୁଁ ଭିକ ମାଗିବି ନ ଶୁଣି, ମୋ ଭିକ ମଗା ପଇସାରେ ମୋ ଦୀପୁ ପାଠ ପଢ଼ି ଡାକ୍ତର ହବ, ତୋର ବାହାଘର ହବ, ଏହି ସାହୁକାର କରଜ ସୁଧା ଯିବ। ଆଉ ଘରର ବୋଝକୁ ଆଜିଠାରୁ ମୁଁ ମୋ କାନ୍ଧରେ ବୋହିବି। ଚାରିଆଡ଼େ ଯାଇ ବୁଲି ବୁଲି ଭିକ ମାଗିବି। ଆଉ ଲୋକମାନଙ୍କୁ କହିବି, ଏ ଭାଇମାନେ, ଏ ଅନ୍ଧୁକୁ ଗୋଟେ ଭିକ ଦିଅ। ସକାଳୁ ସକାଳୁ ବେଗ ବାଡ଼ି ଧରି ଷ୍ଟେସନକୁ ଚାଲିଯିବ। ଷ୍ଟେସନ ବୁଲି ବୁଲି ହାତ ପକେଇ ଭିକ ମାଗିବୁ। ମୁହ ବୁଲେଇ ଚାଲିଯିବ ତ, ଏ କାଙ୍ଗାଳ ଭିକାରୀ କରି ଚାଲିଯିବ। ବୁଲି ବୁଲି ଭିକ ମାଗିବ। ଯା, ଆଉ ଛାଡ କାହିଁକି ଯାଉନୁ? ଷ୍ଟେସନ ଯାଇ ଭିକ ମାଗିବୁ। ଯା। ଷ୍ଟେସନ ଯିବିନି ବାବୁ, ଯିବି ସେଇ ବଡ଼ ଦାଣ୍ଡକୁ। ଆଉ ତାହାକୁ ଭିକ ମାଗିବି ଜାଣିଛୁ, ଯେ ଭିକ ଦେଲେ ଥାଳ ପୁରୀ ଯାଏ। ବଡ଼ ଦାଣ୍ଡରେ ଗଳି ଗଲେ ଦେହ ପବିତ୍ର ହେଇଯାଏ। ତା ନାଁ ଧରି ପକେଇଲେ ସବୁ ପାପ କ୍ଷୟ ହେଇଯାଏ। ସେଇ ଗରିବର ବନ୍ଧୁ ଗରୁଆର ସିନ୍ଧୁ ବୁଢ଼ୀ ଓଡ଼ିଆଙ୍କ ମୌନ କରି ସେଇ ଜଗନ୍ନାଥକୁ ଭିକ ମାଗିବି। ତା ବଡ଼ ଠିଆ ହେଇ ବଡ଼ ପାଟିରେ କହିବି, ଗୁହାରି ସୁର ଦିନ ବନ୍ଧୁ। बेटा